ଜ୍ୟାକେଲ୍ ଏବଂ ଡ୍ରମ୍। ଗୋଟିଏ ଦିନ ଗୋମାୟା ନାମକ ଏକ ଶୃଗାଳ ବହୁତ ଭୋକିଲା ଥିଲା ଏବଂ ଖାଦ୍ୟ ଖୋଜିବାରେ ଏଣେ ତେଣେ ବୁଲୁଛି। କିଛି ସମୟ ପରେ ସେ ଯେଉଁ ଜଙ୍ଗଲରେ ରହୁଥିଲେ ସେଠାରୁ ବାହାରି ଏକ ନିର୍ଜନ ଯୁଦ୍ଧକ୍ଷେତ୍ରରେ ପହଞ୍ଚିଲେ। ଏହି ନିର୍ଜନ ଯୁଦ୍ଧକ୍ଷେତ୍ରରେ ନିକଟରେ ଏକ ଯୁଦ୍ଧ ହୋଇଥିଲା। ଯୁଦ୍ଧକାରୀ ସୈନ୍ୟମାନେ ଏକ ଡ୍ରମ୍ ଛାଡ଼ି ଆସିଥିଲେ, ଯାହା ଏକ ଗଛ ପାଖରେ ପଡ଼ିଥିଲା। ପ୍ରବଳ ପବନ ବହିବା ସହିତ ଗଛର ଡାଳଗୁଡ଼ିକ ଡ୍ରମ୍ ସହିତ ଘଷି ହୋଇଗଲା। ଏହା ଏକ ଅଦ୍ଭୁତ ଶବ୍ଦ କଲା। ଯେତେବେଳେ ଶୃଗାଳଟି ଏହି ଶବ୍ଦ ଶୁଣିଲା, ସେ ବହୁତ ଭୟଭୀତ ହୋଇଗଲା ଏବଂ ପଳାଇ ଯିବାକୁ ଭାବିଲା। ଯଦି ମୁଁ ଏହି ଶବ୍ଦ କରୁଥିବା ବ୍ୟକ୍ତିଙ୍କୁ ଦେଖିବା ପୂର୍ବରୁ ଏଠାରୁ ପଳାଇ ନ ପାରିବି, ତେବେ ମୁଁ ଅସୁବିଧାରେ ପଡ଼ିବି। ଯେତେବେଳେ ସେ ଦୌଡ଼ିବାକୁ ଯାଉଥିଲେ, ତାଙ୍କର ଦ୍ୱିତୀୟ ଚିନ୍ତା ଆସିଲା। ଅଜାଣତରେ କୌଣସି ଜିନିଷକୁ ଦୌଡ଼ି ପଳାଇବା ବୁଦ୍ଧିମାନର କାମ ନୁହେଁ, ବରଂ ମୁଁ ଏହି ଶବ୍ଦର ଉତ୍ସ ଖୋଜିବାରେ ସତର୍କ ରହିବାକୁ ପଡ଼ିବ। ସେ ସାହସ ନେଇ ସତର୍କତାର ସହିତ ଆଗକୁ ବଢ଼ିବାକୁ ଲାଗିଲେ। ଯେତେବେଳେ ସେ ଡ୍ରମ୍ ଦେଖିଲେ, ସେ ଅନୁଭବ କଲେ ଯେ କେବଳ ପବନ ହିଁ ସମସ୍ତ ଶବ୍ଦ ସୃଷ୍ଟି କରୁଛି। ସେ ଖାଦ୍ୟ ଖୋଜିବା ଜାରି ରଖିଲେ ଏବଂ ଡ୍ରମ୍ ପାଖରେ ସେ ପର୍ଯ୍ୟାପ୍ତ ଖାଦ୍ୟ ଏବଂ ପାଣି ପାଇଲେ। ପ୍ରକୃତରେ ଜ୍ଞାନୀମାନେ କୁହନ୍ତି, କେବଳ ସାହସୀମାନେ ଜୀବନରେ ସଫଳ ହୁଅନ୍ତି। ପ୍ଲିଜ୍ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।